ରାକ୍ଷୀରେ ସମ୍ପତ୍ତି ଲୋଭର କଳାପଟି, ଭଉଣୀ ବାନ୍ଧିଥିବା ରାକ୍ଷୀର ରହିଲାନି ମୂଲ। ଦିବ୍ୟାଙ୍ଗ ଭଉଣୀକୁ ଘରୁ ତଡ଼ିଦେଲେ ଭାଇ, ନ୍ୟାୟ ପାଇଁ ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ମହିଳା। ଜନ୍ମରୁ ଆଖିକୁ ଭଲସେ ଦେଖାଯାଉନି, ନା ଘର ଅଛି ନା ଆହାପଦେ କହିବାକୁ କେହି ଅଛି। ବାରଦ୍ୱାର ଶୁଣ୍ଢିପିଣ୍ଡା ମୁଦୁଲିପଲ୍ଲୀ ଗାଁର ସବିତା ସ୍ୱାଇଁ ବୟସ ପାଖାପାଖି 50 ଛୁଇଁଲାଣି। ଦିବ୍ୟାଙ୍ଗ ବୋଲି ବିବାହ କରିନାହାନ୍ତି, ଘର ଦ୍ୱାର ଜମିବାଡ଼ି ଥାଇ ବି ସେ ଦାଣ୍ଡର ଭିକାରୀ। ବାପା ଦଣ୍ଡପାଣି ସ୍ୱାଇଁ ଜୀବିତ ଥିବାବେଳେ ଝିଅ ସବିତା ନାଁରେ 600 ଡିସିମିଲ୍ ଜମି ଓ ଘର ଲେଖିଦେଇଥିଲେ। ହେଲେ ଦୁଇ ଭାଇ ପ୍ରଫୁଲ୍ଲ ଓ ଜିଲୁ ସ୍ୱାଇଁ ଚାଷ ଜମିକୁ ଜୋର ଜବରଦସ୍ତ ଛଡ଼ାଇ ନେବା ସହ ଘରକୁ ଅକ୍ତିଆର କରି ସବିତାକୁ ତଡ଼ି ଦେଇଛନ୍ତି। ଆଜିକୁ 2 ମାସ ହେଲା ଭଞ୍ଜନଗରଠାରେ ଥିବା ଆହାର କେନ୍ଦ୍ରରେ 5 ଟଙ୍କିଆ ଭାତ ଡାଲମା ଖାଉଛନ୍ତି। କେତେବେଳେ ମେଡିକାଲ ତ କେତେବେଳେ ବସ୍ଷ୍ଟାଣ୍ଡ ବାରଣ୍ଡାରେ ରାତି କଟୁଛି। ହକ୍ ପାଇଁ ଥାନାଠୁ ଆରମ୍ଭ କରି କୁଳ ସମାଜର ଲେଖି ଜଣାଇବା ପରେ ବି ନ୍ୟାୟ ମିଳୁନଥିବା କହିଛନ୍ତି ଦିବ୍ୟାଙ୍ଗ ମହିଳା। ଏଇଠି ମାସେ ହେଲା ରହୁଛି, 5 ଟଙ୍କିଆ ମିଲ୍ସରେ ଖାଉଛି, ଆଉ ଏଇଠି ଖରାବେଳେ ରହୁଛି, ରାତିରେ କେତେବେଳେ ବସ୍ଷ୍ଟାଣ୍ଡ ଘରେ ରହୁଛି, କେତେବେଳେ ମେଡିକାଲରେ ରହୁଛି। ମୋର ଘର ଜମି ବାଡ଼ି ବାପା କିଛି କରିଦେଇନାହାନ୍ତି ମୋ ପାଇଁ କ୍ରୟ ସେଥିଯୋଗୁଁ, ଆଉ ମୋର ଇନ୍ଦିରା ନିବାସ ଘର ଆସିଛି। ଭାଇମାନେ ମୋତେ କହୁଛନ୍ତି ତୁ ଘରୁ ଚାଲିଯା, ଆମେ ରଖିବୁନୁ ତତେ। ଭାଇ ହଉ ଭଉଣୀ ହଉ ସେ ଯାହା ହଉ, ସମସ୍ତେ ସେଇ ସମ୍ପତ୍ତି ପାଇଁ ହିଁ ଲୋଭ କରିକି ସବୁ ଏଇ ପରିସ୍ଥିତି ହଉଛି, ବୁଝିଲେ। ତେଣୁ ତାଙ୍କୁ ଉପଯୁକ୍ତ ନ୍ୟାୟ ମିଳୁ। ମୁଁ କହିବା କଥା କ'ଣ, ସିଏ ଗୋଟେ ଅନ୍ଧ ଲୋକ, ତାଙ୍କର ଟିପ ଚିହ୍ନ ନେଇକି ସେ ଇଆଡ଼େ ସିଆଡ଼େ ତାକୁ ୟୁଟିଲାଇଜ୍ କରିକି ଯେଉଁ ପ୍ରକାର କରିଛନ୍ତି ସେଟାକୁ ଏନକ୍ୱାରି କରିକି ପ୍ରକୃତ ଦୋଷୀକୁ ଦଣ୍ଡ ଦିଆଯାଉ। ବାପାଙ୍କ ସମ୍ପତ୍ତିରେ ଭାଇର ଯେତିକି ଅଧିକାର ଅଛି ଭଉଣୀର ବି ସମାନ ଅଧିକାର ଅଛି। ଘଟଣା ଉପରେ ପ୍ରଶାସନ ହସ୍ତକ୍ଷେପ କରି ଦିବ୍ୟାଙ୍ଗ ମହିଳାଙ୍କୁ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ ଏହି ଘଟଣା ବିଷୟରେ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସେ ଏମିତି ଅଭିଯୋଗ ଆସିନଥିବା କହିଛନ୍ତି। ଭଞ୍ଜନଗରରେ ଅବହେଳିତ ଅସହାୟ ଲୋକଙ୍କର ଥଇଥାନ ପାଇଁ ସରକାରଙ୍କର କୌଣସି ଯୋଜନା ନାହିଁ। ଦ୍ୱିତୀୟ କଥା ହେଲା, ସମ୍ପତ୍ତି ବାଡ଼ି ଥାଇକରି ମଧ୍ୟ ବୃଦ୍ଧ ବାପା ମା ଭଉଣୀ ଏମାନେ ମଧ୍ୟ ଅତ୍ୟାଚାରିତ ହେଉଛନ୍ତି ପୁଅମାନଙ୍କ ଦ୍ୱାରା, ଭାଇମାନଙ୍କ ଦ୍ୱାରା କି ନିଜର ନିଜସ୍ୱ ସମ୍ପର୍କ ଦ୍ୱାରା। ତେଣୁ ମୁଁ କହିବାର ଉଦ୍ଦେଶ୍ୟ ଯେ ତୁରନ୍ତ ପ୍ରଶାସନ ଅଧିକାରୀମାନେ, ସ୍ଥାନୀୟ ବିଡିଓ ହୁଅନ୍ତୁ କି ପୋଲିସ ହଉ କି ସବକଲେକ୍ଟର ହୁଅନ୍ତୁ, ହସ୍ତକ୍ଷେପ କରନ୍ତୁ। ଯେଉଁ ସେ ମହିଳା ନାଁରେ ଯେଉଁ ଆସିଛି ଆବାସ ଯୋଜନା, ତା ନାଁରେ ହେଇଥିଲା, ତାକୁ ଯେଉଁ ଭାଇ ବେଦଖଲ କରୁଛି ତାକୁ ସେଠୁ ବାହାର କରାଯାଇ ଏକ ଘର ଦିଆଯାଉ। ଯେଉଁ ଅସହାୟ ମହିଳାଙ୍କ କଥା କହୁଛନ୍ତି, ସେତେବେଳେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଅଛି, ଆପଣ ତାଙ୍କ ଡିଟେଲ ମୋତେ ଦେଲେ ମୁଁ ଭିଡ଼ିଓଙ୍କୁ କହିବି, ଗୋଟେ ଇନକ୍ୱାରି କରିବି, ଆଉ ଯଦି ତାଙ୍କ ସାଙ୍ଗେ ଅନ୍ୟାୟ ହେଇଥିବ ନିଶ୍ଚିତ ଭାବରେ ତାକୁ ସମାଧାନ କରିବି। ଭାଇ ହାତରେ ଭଉଣୀ ସ୍ନେହ ଓ ମମତାର ଧାଗାଟିଏ ବାନ୍ଧିଥାଏ ସାରା ଜୀବନ ତାର ରକ୍ଷା କରିବା ପାଇଁ। ହେଲେ ଏଠି କିଛି ସମ୍ପତ୍ତି ପାଇଁ ସେହି ଭାଇ ଭଉଣୀଙ୍କୁ ବାରଦ୍ୱାର ହେବାକୁ ଛାଡ଼ିଦେଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।